ଆଜିର ବିଜ୍ଞାନ ଯୁଗରେ ପଶୁପକ୍ଷୀମାନେ ମଧ୍ୟ ସବୁକିଛି ନିଜେ ଜାଣିପାରନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ବାରମାଇଲରେ। ଗୋଟେ ମାଙ୍କଡ଼ ଦେହରେ କୌଣସି କାରଣରୁ କ୍ଷତ ହୋଇ ରକ୍ତସ୍ରାବ ଯୋଗୁଁ ଯନ୍ତ୍ରଣା ଅନୁଭବ କରୁଥିଲା, ଯେଉଁଥିପାଇଁ ଯନ୍ତ୍ରଣା ଉପଶମ ପାଇଁ ଚିକିତ୍ସାର ଆବଶ୍ୟକତା ହୃଦବୋଧ କରି ପହଞ୍ଚିଥିଲା ଗୋଟେ ଔଷଧ ଦୋକାନରେ। ଆଉ ଦୋକାନୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ ପୂର୍ବକ ଦେହର କ୍ଷତ ଦେଖାଇ ଶାନ୍ତ ସରଳ ଭାବରେ ଶୋଇଥିଲା। ସୂଚନା ମୁତାବକ ଆଜି ଦିନ ବେଳେ ଏକ ମାଙ୍କଡ଼ କ୍ଷତାକ୍ତ ଅବସ୍ଥାରେ ଥିବାବେଳେ ଯନ୍ତ୍ରଣାର ମୁକ୍ତି ପାଇବା ପାଇଁ ଉଦ୍ଦେଶ୍ୟରେ ଚିକିତ୍ସା ପାଇଁ ମାଙ୍କଡ଼ଟି ଏକ ମେଡିସିନ୍ ଷ୍ଟୋର୍ରେ ନିଜେ ପହଞ୍ଚିଥିଲା ଏବଂ ମେଡିସିନ୍ ଷ୍ଟୋର୍ ମାଲିକ ତରଣୀ ସେନ ମହନ୍ତଙ୍କ ଗୋଡ଼କୁ ଧରି କ୍ଷତାକ୍ତ ସ୍ଥାନକୁ ଦେଖାଇଥିଲା। ମାଙ୍କଡ଼ଟିର ଚିକିତ୍ସା କରାଇବା ପରେ ମୋରଡ଼ାଠାରେ ଥିବା ରାଜଗୋବିନ୍ଦପୁର ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରେଞ୍ଜର ଘନଶ୍ୟାମ ସିଂଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରେଞ୍ଜ କାର୍ଯ୍ୟାଳୟକୁ ନେଇ ଆସିଥିଲେ। ତେବେ ସେଠାରୁ ମାଙ୍କଡ଼ଟି ପଳାଇ ଯାଇ ଝାଟିଅଡ଼ା ଗ୍ରାମକୁ ଯାଇଥିଲେ। ସେଠାରେ ପୁଣି ଗ୍ରାମବାସୀ ବିଭୁଦତ୍ତ ବେହେରା, ବାବୁ ବେହେରା, ସୁଜିତ ବେହେରା, ସାଗର ବେହେରା ଉକ୍ତ ମାଙ୍କଡ଼ଟିର ଚିକିତ୍ସା କରାଇଛନ୍ତି। ତେବେ ମାଙ୍କଡ଼ ରୂପରୁ ମନୁଷ୍ୟ ଆଜି ରୂପାନ୍ତର ହୋଇଥିବା ହେତୁ ଏମାନଙ୍କର ମଧ୍ୟ ମଣିଷ ପରି ବ୍ୟବହାର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପରି ମାଙ୍କଡ଼ ହେଉଛନ୍ତି ଭଗବାନ ଶ୍ରୀରାମଙ୍କ ପରମ ଭକ୍ତ, ତେଣୁ ସ୍ଥାନୀୟ ଲୋକେ ଏହାର ସେବା କରିବା ସହିତ ମାଙ୍କଡ଼କୁ ଖାଇବାକୁ ଦେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।